ଅପହଞ୍ଚ ଉପାନ୍ତ ଦୁର୍ଗମ ଅଞ୍ଚଳ ସହିତ ଗାଁ ଗାଁରେ ଲୋକଙ୍କୁ ଯାତାୟାତର ସୁବିଧା ଦେବାକୁ ସରକାର ଆରମ୍ଭ କରିଛନ୍ତି ଲକ୍ଷ୍ମୀ ବସ୍। ଉଦ୍ଦେଶ୍ୟ ପଞ୍ଚାୟତରୁ ବ୍ଲକ ଯାଏ ଲୋକଙ୍କୁ ହାତ ପାନ୍ତାରେ ସ୍ୱଳ୍ପ ଖର୍ଚ୍ଚରେ ଗମନାଗମନର ସୁବିଧା ଯୋଗାଇଦେବା। ହେଲେ ସରକାରଙ୍କ ଏହି ବହୁ ଆଡ଼ମ୍ବର ଯେମିତି ଲଘୁକ୍ରିୟାରେ ପରିଣତ ହୋଇଛି, ଇଏ ତାର ବାସ୍ତବ ଚିତ୍ର। କୋରାପୁଟର ନାରାୟଣ ପାଟନା ବସ୍ ଭିତରେ ଠେଲାପେଲା ସ୍ଥିତି, ଅସମ୍ଭାଳ ଭିଡ଼। ଆଉ ଏହି ଭିଡ଼ ପଛର କାରଣ ହେଉଛି ପୁରା ବ୍ଲକରେ ଚାଲୁଛି ଗୋଟିଏ ମାତ୍ର ବସ୍, ସେଥିରେ ପିଲାଠାରୁ ବୁଢ଼ା ହାଉଜ। କହିଥିଲେ ଯେ ତିନିଟା ବସ୍ ଚାଲିବ ବୋଲିକି, ଏବେ ଗୋଟେ ବସ୍ ଚାଲୁଛି, ତ ସେଇଟା ପାଇଁ ଗୋଟେ ବସ୍ରେ ଯାଇ ହେଉଛି ଅପେକ୍ଷା କରିକି। ଲୋକ ବହୁତ ଭିଡ଼ ରହୁଛନ୍ତି, ଫିର୍ ବି ଆମେ ଯାଉଛୁ। ଲକ୍ଷ୍ମୀ ବସ୍ ପଡ଼ିଲା ଆମକୁ ବହୁତ ଖୁସି ଲାଗୁଛି ଯେ, କିନ୍ତୁ ଗୋଟେ ହେଉଛି ଗୋଟେ ବସ୍ ପଡ଼ିଲାରୁ ଆମକୁ ବହୁତ ଅସୁବିଧା ହେଉଛି, କାହିଁକି ବୋଲେ ଠେଲାପେଲା ହେଇକି ଯାଉଛୁ କି ନାହିଁ, ଗହଳି ହେଇଯାଉଛି କି ନାହିଁ। ଜିଲ୍ଲାର ବୋରିଗମା ଏବଂ କୋଟପାଡ଼ରେ ସ୍ଥିତି ଟିକେ ଅଲଗା। ଏଠି ବସ୍ ଭରପୁର ଅଛି, ହେଲେ ଲୋକ ନାହାନ୍ତି, କାରଣ ସବୁଠି ରହୁନି ବସ୍। ଘରୋଇ ବସ୍ ମାଲିକଙ୍କ ନାଲି ଆଖି ଯୋଗୁଁ ବସ୍ ଖାଲି ଯାଉଛି ସିନା, ମୁଖ୍ୟ ରାସ୍ତାରେ ବି ରଖୁନି। ଆମେ ଲକ୍ଷ୍ମୀ ବସ୍ରେ ଯାତ୍ରା ଆରମ୍ଭ କଲୁ ଜୟପୁରଠାରୁ ବାଲିଆ ଯାଉଥିବା ବସ୍ରେ, ଯେଉଁଥିରେ କି ଜୟପୁରଠାରୁ ବାଲିଆ ପାଖାପାଖି 10 କିଲୋମିଟର ବର୍ତ୍ତମାନ ଯାତ୍ରା କରିସାରିଛୁ। ଆପଣ ଦେଖୁଛନ୍ତି ବସ୍ରେ 4-5 ଜଣ ଯାତ୍ରୀଙ୍କୁ ଛାଡ଼ିଦେଲେ ସାରା ବସ୍ ଖାଲି ପଡ଼ିଛି। ବସ୍ ଫାଙ୍କା ପଡ଼ିବା ପଛରେ ଆଉ ଏକ କାରଣ ବି ରହିଛି, ଲୋକଙ୍କ ଅଭିଯୋଗ, ବସ୍ ନିୟମିତ ଗଡ଼ୁନାହିଁ, ଏପରିକି ଯେଉଁଠି ରହିବା କଥା ସେଠାରେ ବି ରଖୁନି, ତେଣୁ ଅଧିକ ଭଡ଼ା ଦେଇ ଘରୋଇ ବସ୍ରେ ଯିବା ଛଡ଼ା ଅନ୍ୟ ବାଟ ବି ନାହିଁ। ଆମେ ଛକରେ ନାହିଁ କି ବୁଢ଼ା ବୁଢ଼ା ବୁଢ଼ୀ ମାନେ ଯେତିକି ଆସୁଛନ୍ତି ଯାଇକି ହାତ ମାରିଲେ ସେମାନେ ରଖୁନାହାନ୍ତି, ତାଙ୍କର ଇଣ୍ଟେରିଆରେ କ'ଣ ପ୍ଲାନିଂ ଅଛି ଆମେ କହିପାରିବୁନୁ, କିନ୍ତୁ ବର୍ତ୍ତମାନ ଛକରେ ତାଙ୍କେ ରଖୁନାହାନ୍ତି। ନବରଙ୍ଗପୁରରେ ମାସେ ହେଲାଣି ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହେଲାଣି। ଜିଲ୍ଲାରେ 84 ବସ୍ ଗଡ଼ୁଛି, ଯାତ୍ରୀ କମ୍, କିନ୍ତୁ ସେଥିରେ ବି ଅସନ୍ତୋଷ। ପଞ୍ଚାୟତରୁ ଗାଁ ଗାଁ ଦେଇ ବସ୍ ବ୍ଲକକୁ ଯିବା କଥା, ହେଲେ ଏଠି ଅଭିଯୋଗ ବସ୍ ଗାଁକୁ ନ ଯାଇ ସିଧାସଳଖ ମୁଖ୍ୟ ରାସ୍ତା ଦେଇ ଯାଉଛି, ଫଳରେ ଲୋକେ ହଇରାଣ ହରକତ ହେଉଛନ୍ତି। ଲକ୍ଷ୍ମୀ ବସ୍ ଛାଡ଼ିଛନ୍ତି ଗାଁ ଗହଳିରେ ପହଞ୍ଚିବା ପାଇଁ, କିନ୍ତୁ ଲକ୍ଷ୍ମୀ ବସ୍ ଯେତେବେଳେ ଯାଉଛି ହାତ ମାରିଲେ କୌଣସି ଷ୍ଟପେଜ୍ରେ ରହୁନାହିଁ, ବା ବସ୍ ଷ୍ଟପେଜ୍ ଗୁଡ଼ାକ ମଧ୍ୟ ଏ ମୋର ଅଗ୍ନିପୁର ଗ୍ରାମ ପଞ୍ଚାୟତରେ 5ଟା ଷ୍ଟପେଜ୍ ଅଛି, କୌଣସି ଷ୍ଟପେଜ୍ରେ ବସ୍ ରହୁନାହିଁ ହାତ ମାରିଲେ। 50% ଲୋକ ଅସୁବିଧାରେ ଅଛି, କାହିଁକି ଯେଉଁ ଜାଗାରେ ଯେଉଁଠି ଷ୍ଟପେଜ୍ ରହିବା କଥା ସେଠି ରହୁନାହିଁ, ଖାଲି ଗାଡ଼ି ବର୍ତ୍ତମାନ ଯାଆସ କରୁଛି। ବସ୍ ଚଳାଚଳର ବାସ୍ତବ ସ୍ଥିତି ଜାଣିବାକୁ ଆମେ ନବରଙ୍ଗପୁରରୁ ବଡ଼ ମସିଗାଁ ଯାଉଥିବା ଲକ୍ଷ୍ମୀ ବସ୍ରେ ଚଢ଼ିଥିଲୁ। ବସ୍ଟି ହର୍ଲି, ପୂଜାରୀଗୁଡ଼ା ଏବଂ ମେଞ୍ଜର ଦେଇ ବଡ଼ ମସିଗାଁ ଯିବା କଥା, ହେଲେ ରାସ୍ତାରେ ଅଗ୍ନିପୁର ପଞ୍ଚାୟତର 6ଟି ଗାଁକୁ ଛୁଇଁନଥିଲା। ଆମେ ନିଷ୍ଣାହାଣ୍ଡିରୁ ନବରଙ୍ଗପୁର ଯାତାୟାତ କରୁଥିବା ଏହି ଲକ୍ଷ୍ମୀ ବସ୍ରେ ବସିଥିଲୁ। 48 ସିଟ୍ ବିଶିଷ୍ଟ ଏହି ବସ୍ଟି ନିଷ୍ଣାହାଣ୍ଡିରୁ ଯେତେବେଳେ ଗନ୍ତବ୍ୟସ୍ଥଳକୁ ଆରମ୍ଭ କରିଥିଲା ଯାତ୍ରା ଆରମ୍ଭ କରିଥିଲା, ସେହି ସମୟରେ 12 ଜଣକୁ ଯାତ୍ରୀକୁ ନେଇ ଯାତ୍ରା ଆରମ୍ଭ କରିଥିଲା। ଆମର ଯେଉଁ ବ୍ଲକ୍ ରହିଛି ସେ ବ୍ଲକ୍ ଅଧିକାରୀଙ୍କୁ ଆମେ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିବୁ ଯେ ସେ ଗାଡ଼ିଗୁଡ଼ାକ କାହିଁକି କ'ଣ କେଉଁଠି ପ୍ରୋବ୍ଲେମ୍ ହେଉଛି, ଆଉ ଆମ ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ୍ ଆମେ ପ୍ରତ୍ୟେକ ସପ୍ତାହରେ ତାକୁ ଯାଞ୍ଚ କରିବୁ। ରାଜ୍ୟର ପ୍ରଥମ ଜିଲ୍ଲା ଭାବେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଥିବା ମାଲକାନଗିରିରେ ମଧ୍ୟ ସ୍ଥିତି ସେତେଟା ଉତ୍ସାହଜନକ ନୁହେଁ। ଜିଲ୍ଲାର ଚିତ୍ରକୋଣ୍ଡାରେ ବସ୍ ଅଛି, ହେଲେ ଯାତାୟାତର ସମୟ ନାହିଁ, ନା ଠିକ୍ ସମୟରେ ବସ୍ ଗଡ଼ୁଛି ନା ନିୟମିତ ଯାଉଛି, ଫଳରେ ଲୋକେ ଅଧିକ ଟଙ୍କା ଦେଇ ବେସରକାରୀ ବସ୍ ଏବଂ ଅଟୋରେ ଯାଞ୍ଚ କରୁଛନ୍ତି। ଚାଲୁଛି କିନ୍ତୁ ଲୋକମାନେ ଜଗି ରହୁଛନ୍ତି, ଆଉ ଠିକ୍ ଟାଇମ୍ରେ ତାହା ଆସିପାରୁନାହିଁ। ଏଥିରେ ଗଭର୍ଣ୍ଣମେଣ୍ଟ ଦେଖୁନି ଲସ୍ ହେଉଛି କି ପ୍ରଫିଟ୍ ହେଉଛି କି କ'ଣ କଲେ ଲୋକ ଅଧିକା ଚଢ଼ିବେ, ଅଧିକା ରେଭିନ୍ୟୁ ହେବ। ଏଥିରେ କେବଳ ଲୋକଙ୍କୁ ଟ୍ରାନ୍ସପୋର୍ଟେସନ୍ ଦେବା ପାଇଁ ଗଭର୍ଣ୍ଣମେଣ୍ଟର ଏହି ପ୍ରୋଜେକ୍ଟ। ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା ଜିଲ୍ଲା ପରେ ଜିଲ୍ଲାକୁ ଡେଉଁଛି ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନା, ହେଲେ ସରକାରଙ୍କ ଏହି ସେବାକୁ ନେଇ ଥମୁନାହିଁ ଅସନ୍ତୋଷ। ନବରଙ୍ଗପୁରରୁ ନବଘନ ବିଶୋଇ, ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ, ଲକ୍ଷ୍ମୀପୁରରୁ ଗିରିଧର ଖୋରାଙ୍କ ସହିତ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।